ଜୟ ଜଗନ୍ନାଥ। ମୋର ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ନମସ୍କାର। ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବଦ୍ରଷ୍ଟା, ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଲୀଳା ସମ୍ବନ୍ଧରେ ମୁଁ କିଛି କହିବା ପାଇଁ ଯାଉଛି। ଆପଣମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୀଳାଚଳ ଉପବନରେ ଏକ ବିରାଟ ଘଣ୍ଟି ଦେଖିବାକୁ ପାଇବେ। ଏହି ବିରାଟ ଘଣ୍ଟିଟି ହେଉଛି ସେଇ ଲୀଳାମୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଲୀଳାର ସ୍ମାରକୀ ମାତ୍ର। ଏହି ଘଣ୍ଟିଟି କିଏ, କାହିଁକି, କେତେବେଳେ ମହାପ୍ରଭୁଙ୍କୁ ଉପହାର ଦେଇଥିଲେ, ସେହି ସମ୍ବନ୍ଧରେ ମୁଁ କହିବା ପାଇଁ ଯାଉଛି। ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସ ସରକାର କ୍ୟାପ୍ଟେନ୍ ଆଲବର୍ଟ ବିଟୁଙ୍କୁ ଏକ ବିରାଟ ଘଣ୍ଟି ଦେଇ ପଠାଇଲେ ଭାରତରେ ଥିବା ପଣ୍ଡିଚେରୀର ଏକ ଗିର୍ଜାରେ ତାହା ଲଗାଇବା ପାଇଁ। କ୍ୟାପ୍ଟେନ୍ ସେଇ ଘଣ୍ଟିଟିକୁ ଧରି ଏକ ଜାହାଜରେ ଯାତ୍ରା ଆରମ୍ଭ କଲେ। ତାଙ୍କ ସାଙ୍ଗରେ ଅନେକ ଯାତ୍ରୀ ମଧ୍ୟ ଥିଲେ ଏବଂ ପିପିଲିର କୁଳଶେଖର ସୌଦାଗର ମଧ୍ୟ ଥିଲେ। ଯେତେବେଳେ ଜାହାଜଟି ମଝି ସମୁଦ୍ରରେ ପହଞ୍ଚିଲା, ସେତିକି ବେଳେ ଜଣେ କର୍ମଚାରୀ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ଏକ ବିରାଟ ସାମୁଦ୍ରିକ ଜୀବ ମାଡ଼ି ଆସୁଛି ତାଙ୍କ ଜାହାଜ ଆଡ଼କୁ ଏବଂ ଏକ ସାମୁଦ୍ରିକ ଝଡ଼ ମଧ୍ୟ ଭୀଷଣ ବେଗରେ ମାଡ଼ି ଆସୁଛି। ସେ ଏହି ଦୃଶ୍ୟ ଦେଖି ଭୟରେ କ୍ୟାପ୍ଟେନକୁ ଯାଇ ଜଣାଇଲେ। କ୍ୟାପ୍ଟେନ ମଧ୍ୟ ସେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବାକୁ ଏକା ଦୃଶ୍ୟ ପାଇଲେ। ସେ ଅନ୍ୟ ଯାତ୍ରୀମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଲେ। ଅନ୍ୟ ଯାତ୍ରୀମାନେ ମଧ୍ୟ ଯାଇ ସେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ଏକ ବିରାଟ ସାମୁଦ୍ରିକ ଜୀବ ବିରାଟ ଆଁ କରି ମାଡ଼ି ଆସୁଛି, ସେ ସମସ୍ତଙ୍କୁ ସତେକି ଗିଳି ପକେଇବ। ସମସ୍ତେ ଭୟରେ କାନ୍ଦିବାକୁ ଲାଗିଲେ। ଏହି ସମୟରେ କୁଳଶେଖର ସୌଦାଗର ଏକ ଜଗନ୍ନାଥଙ୍କ ମୂର୍ତ୍ତି ଆଗରେ ରଖି ପ୍ରାର୍ଥନା କରୁଥାନ୍ତି। ତାଙ୍କର ପ୍ରାର୍ଥନା ଦେଖି ଅନ୍ୟ ଯାତ୍ରୀମାନେ ଏବଂ କ୍ୟାପ୍ଟେନ ମଧ୍ୟ ତାଙ୍କୁ ପଚାରିଲେ, "ତୁମେ କିପରି ଧୈର୍ଯ୍ୟର ସହିତ ଏବଂ ଇଏ କାହାକୁ ତୁମେ ଡାକୁଚ? ଇଏ କିଏ, ଯାହାର ହାତ ଅଧା, ଗୋଡ଼ ନାହିଁ, ଚକା ଚକା ଆଖି? କିଏ, କାହାକୁ ତୁମେ ଡାକୁଚ?" ସେତିକି ବେଳେ କୁଳଶେଖର ସୌଦାଗର କହିଲେ, "ଏଇ ଯୋଉ ଚକା ଆଖି ତୁମେ ମାନେ ଦେଖୁଛ, ଇଏ ହେଉଛନ୍ତି ଆମ ଉତ୍କଳୀୟ ମାନଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ବିପଦ ସମୟରେ ଏହାଙ୍କୁ ଡାକିଲେ ଇଏ ନିଶ୍ଚୟ ସାହା ହୁଅନ୍ତି। ଇଏ ବନ୍ଧୁ ମହାନ୍ତିକି, ସାଲବେଗଙ୍କୁ, ରଘୁଅରଗତିଙ୍କୁ, ମୁର୍ଗୁଣୀକୁ ବିପଦ ସମୟରେ ରକ୍ଷା କରିଛନ୍ତି। ତେଣୁ ଆପଣମାନେ ଯଦି ମୋ ସାଙ୍ଗରେ ବସି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ୟାକୁଳ ଚିତ୍ତରେ ପ୍ରାର୍ଥନା କରିବେ, ତାହେଲେ ଆମର ଏ ବିପଦରୁ ସମସ୍ତେ ରକ୍ଷା ପାଇଯିବା।" ତାଙ୍କ କଥା ଶୁଣି ସମସ୍ତ ଯାତ୍ରୀ ସହିତ କ୍ୟାପ୍ଟେନ ମଧ୍ୟ ଅନ୍ୟ କୌଣସି ଉପାୟ ନ ଦେଖି ବସି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଶ୍ରୀ ଜଗନ୍ନାଥ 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 ପାହି ମାଂ, ଶ୍ରୀ ଜଗନ୍ନାଥ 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 ରକ୍ଷ ମାଂ, ଶ୍ରୀ ଜଗନ୍ନାଥ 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 ପାହି ମାଂ, ଶ୍ରୀ ଜଗନ୍ନାଥ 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 ରକ୍ଷ ମାଂ। ଏହିପରି ଅଧଘଣ୍ଟା ଅତିକ୍ରାନ୍ତ ହୋଇଗଲା। କ୍ୟାପ୍ଟେନ ଦେଖିଲେ, କୌଣସି ପ୍ରକାର ବିପଦର ସୂଚନା ନାହିଁ। ସେ ସତ୍ୟାସତ୍ୟ ଜାଣିବା ପାଇଁ ଦୂରବୀକ୍ଷଣ ଯନ୍ତ୍ରରେ ଯାଇ ଦେଖିଲେ, ସେ ସାମୁଦ୍ରିକ ଝଡ଼ ନାହିଁ କି ସେ ସାମୁଦ୍ରିକ ଜୀବ ତିମିଙ୍ଗିଲା ମଧ୍ୟ ନାହିଁ। ସେ ଖୁସିରେ, ଅତି ଆନନ୍ଦରେ ଭାବରେ ସହିତ ଆସି କୁଳଶେଖରଙ୍କୁ କୁଣ୍ଢାଇ ପକାଇଲେ। "ଧନ୍ୟ, ଧନ୍ୟ ତମ ମହାପ୍ରଭୁ ଜଗନ୍ନାଥ। ସିଏ ଆମ ସମସ୍ତଙ୍କୁ ଏ ବିପଦରୁ ରକ୍ଷା କରିଦେଇଛନ୍ତି। ତେଣୁ ଆଜି ଏ ଜାହାଜରେ ମୁଁ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି ଏବଂ ଏଇ ବିରାଟ ଘଣ୍ଟି ସହିତ ଏ ଧନ ଦୌଲତ ମଧ୍ୟ ତାଙ୍କୁ ଉପହାର ସ୍ୱରୂପ ଦେବି।" ତାପରେ ସମସ୍ତେ ଆସିଲେ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣିପାତ କରି ସେ ବିରାଟ ଘଣ୍ଟିଟିକୁ ପ୍ରଦାନ କଲେ। ତେଣୁ ଭକ୍ତବୃନ୍ଦ, ହେ ମୋର ବନ୍ଧୁଗଣ, ଆମେ ଯଦି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ୟାକୁଳ ଚିତ୍ତରେ ଡାକିବା, ତାହେଲେ ସିଏ ମଧ୍ୟ ଆମକୁ ସମସ୍ତ ବିପଦରୁ ରକ୍ଷା କରିବା ସହିତ ତାଙ୍କ ଶ୍ରୀଚରଣରେ ଶରଣ ଦେବେ। ଗୋବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତ ନିମନ୍ତେ କଳେବର, ଦାସ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ବେଶିଲା ହସ୍ତିନାକୁ, ଦୂତ ପଣରେ ଯାଅ। ଜୟ ଜଗନ୍ନାଥ।